ଜୟ ଜଗନ୍ନାଥ। ମୋର ମାନେ ଏଠି ଯେଉଁ ଜଗନ୍ନାଥଙ୍କୁ ତ ଆମେ ଜଗନ୍ନାଥଙ୍କର ମହିମା ଆମେ ବ୍ୟକ୍ତ କରିବା ଠିକ୍ ମାନେ ବ୍ୟକ୍ତ କରି ହିଁ ପାରିବୁନି, କାହିଁକି ତାଙ୍କର ମହିମା ସମସ୍ତଙ୍କ ଉପରେ ରହିଛି। ଆଉ ତାଙ୍କ ସହିତ ସକାଳୁ ସକାଳୁ ଦର୍ଶନ କଲେ ପୁରା ଦିନଟି ଭଲରେ କଟିଯାଏ। ଆଉ ତାଙ୍କର ଯେଉଁ ଆଶା, ଆମର ଯେଉଁ ଆଶା ରହିଛି କି ଜଗନ୍ନାଥ ଭଗବାନ କ'ଣ, ଭଗବାନଙ୍କର ଉପରେ ଆମର ଆସ୍ଥା ଯେଉଁ ରହିଛି, ସେଇ ଆସ୍ଥାଟା ଆମକୁ ଟାଣି ଆଣିଛି ଏତିକି ଦୂର ପର୍ଯ୍ୟନ୍ତ ଯେ ଆମେ ଯାଇ ଭଗବାନଙ୍କ ପାଖରେ ରହୁ। ପ୍ରାୟତଃ ଆମେ ପ୍ରତି ମାସ ଆସିଲା ଭଳିଆ ଏଠି ଆସୁ ଆଉ ଭଗବାନଙ୍କୁ ଦର୍ଶନ କରିକି ଯାଉ। ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଏମିତି ତ ଯେଉଁ ଭକ୍ତଙ୍କର ଭାବାବେଗ ସହିତ ଆଲୋଚନା ଜାରି ରହିଥିବ, ଆମେ ପୁଣି ଥରେ ଟିକେ ସିଂହଦ୍ୱାରକୁ ମଧ୍ୟ ଯିବା, ଚାରିକଡ଼ ବାହାରକୁ ମଧ୍ୟ ଯିବା, ଯେହେତୁ ଅପେକ୍ଷା ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଭଜନ ଜଣାଣ ତ ଆରମ୍ଭ ହୋଇପାରିନାହିଁ, ଯେହେତୁ ଦ୍ୱାର ଫିଟି ନାହିଁ ଏପର୍ଯ୍ୟନ୍ତ, ଦ୍ୱାର ଫିଟାକୁ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତ ଜଗନ୍ନାଥ ଭକ୍ତଙ୍କର ଏବଂ ପ୍ରତୀକ୍ଷା ରହିଛି ଯେ କିଭଳି ଭାବରେ ମହାପ୍ରଭୁଙ୍କର ଟିକେ ସେ ଦ୍ୱାର ଫିଟାର ସୂଚନା ପାଇଲେ ସେ ଯେଉଁ ଇଚ୍ଛା ଥାଏ, ସେ ଯେଉଁ ଉତ୍ସାହ ଥାଏ, ତା ଦେହରେ ଯେମିତି ଗୋଟେ ଲାଗିଯାଏ, ଡେଣା ଲାଗିଯାଏ, ଖୁସି ହେଇଯାଆନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆପଣ ଦେଖି ମଧ୍ୟ ପାରିବେ ଯେତେବେଳେ ଏମାନେ ଅନେକ ସମୟ ଧରି ଅପେକ୍ଷା ରହିଥିବେ ଏବଂ ଗୋଟିଏ ପର୍ଯ୍ୟାୟକୁ ଛାଡ଼ି ଦିଆଯିବ, ସେ ଧାଁଧୌଡ଼ ମଧ୍ୟ ଦେଖିପାରିବେ, ଥର ଆପଣ ଦେଖିପାରନ୍ତି ସେମିତି ଦୃଶ୍ୟ ଯେ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦ୍ୱିତାମୂଳକ ପରିସ୍ଥିତି ସୃଷ୍ଟି ହୁଏ, ମାନେ କିଏ ଆଗ ପହଞ୍ଚିବ, କିଏ ଦୌଡ଼ି ଦୌଡ଼ିକି ଯିବ, ଯେତେ କଡ଼ା ସୁରକ୍ଷା ଭିତରେ କଡ଼ା ଯେଉଁ ପ୍ରେମୀମାନଙ୍କ ଯେଉଁ ସୁରକ୍ଷା କର୍ମୀମାନଙ୍କର ଯେଉଁ ଆକଟ, ସିଏ ଭକ୍ତ ଭଗବାନଙ୍କୁ ଅଟକେଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଗଣେଶ ଟିକେ ଦେଖାନ୍ତୁ, ବାହାରର ସେ କୁହୁଡ଼ି ଆଉ ଭିତରେ ଲୋକଙ୍କର ଉତ୍ସାହ ଟିକେ ଦେଖାନ୍ତୁ, ସେ ଉଭୟ ଦୃଶ୍ୟକୁ ଟିକେ ଦେଖାନ୍ତୁ। ଇଏ ହେଉଛି ଆପଣ ଦେଖିପାରୁଥିବେ ବାହାରେ କୁହୁଡ଼ି ଆଚ୍ଛାଦିତ ହେଇକି ଅଛି, ଧୀରେ ଧୀରେ ସମୟ ବଢ଼ିବା ସହିତ କୁହୁଡ଼ି ମଧ୍ୟ ଟିକେ ଫର୍ଚ୍ଚା ହେଉଛି, କିନ୍ତୁ ଏତେ ଶୀତ, ଏତେ କୁହୁଡ଼ି ଭିତରେ, ଏତେ ଅନ୍ଧାର ଭିତରେ ଆପଣ ଦେଖୁଥିବେ ଶ୍ରୀମନ୍ଦିର ଯେତେବେଳେ ମଧ୍ୟ କୁହୁଡ଼ି ଭିତରେ ରହିଛି, କୁହୁଡ଼ିର ବଳୟ ଭିତରେ ରହିଛି, ସେତିକି ବେଳେ ସିଂହଦ୍ୱାରର ସେ ସେଡ଼୍ ଭିତରେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନଙ୍କର ଉତ୍ସାହ କେମିତି ରହିଛି, ଯେ କେତେ ସଂଖ୍ୟାରେ ଅପେକ୍ଷା କରିକି ରହିଛନ୍ତି, କେତେ ମାତ୍ରାରେ ଭିଡ଼ ଲମ୍ବି ଲମ୍ବି ଗଲାଣି, ତା ସହିତ ଉତ୍ସାହିତ ହୋଇକି ତାଙ୍କର ଯେଉଁ ଭାବକୁ ବଖାଣୁଛନ୍ତି, କେଡ଼େ ସୁନ୍ଦର ସେ ଭାବ ଯେ ମହାପ୍ରଭୁଙ୍କ ପାଖରେ ଯେଉଁ ସମର୍ପଣ ଭାବ, ଯେଉଁ ମହାପ୍ରଭୁଙ୍କ ପାଖରେ ସେ ଭାବର ମାନେ ଯେଉଁ ସ୍ମୃତି ଅନୁଭୂତିର କଥା, ମହାପ୍ରଭୁଙ୍କ ପାଖରେ ସେ ଯେଉଁ ଲୀନ ହେବା ପାଇଁକି, ନିମଜ୍ଜିତ ହେବା ପାଇଁକି, ତାଙ୍କର ସେ ଶ୍ରୀମୁଖକୁ ଦର୍ଶନ କରିବା ପାଇଁକି ଯେଉଁ ଆବେଗ ରହିଛି, ଆବିଳତା ରହିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉଭୟ ଦୃଶ୍ୟକୁ ଯେତେବେଳେ ଆପଣ ଦେଖିବେ, ଗୋଟିଏ ପଟରେ ବାହାରେ ଏତେ କୁହୁଡ଼ି, ଥଣ୍ଡା ଏତେ ଜୋରରେ ହେଉଛି, ତା ଭିତରେ ଏବଂ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସେ ଲମ୍ବା ଲାଇନ୍ ନିଶ୍ଚିତ ଭାବରେ କେଉଁଠି କେଉଁଠି ଭିନ୍ନ ଏକ ପରିବେଶ ସୃଷ୍ଟି କରୁଛି, ଏବଂ ଏଇଥିପାଇଁକି ଏ ପୀଠର ସ୍ୱତନ୍ତ୍ର ମହିମା ଥାଏ, ଏଇଥିପାଇଁକି ଏ ପୀଠକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଯେ ଏଠି ଇଏ ଶ୍ରୀକ୍ଷେତ୍ର ପୁରୀରେ ସବୁକିଛି ସ୍ତ୍ରୀ ଯୁକ୍ତ ହୋଇକି ଥାଏ, ଏଠି ନିଜେ ସ୍ତ୍ରୀ ଅବସ୍ଥାନ କରନ୍ତି, ମହାଲକ୍ଷ୍ମୀ ଶ୍ରୀ ଯିଏ ମହାଲକ୍ଷ୍ମୀ ସେ ଏଠି ନିଜେ ଅବସ୍ଥାନ କରନ୍ତି, ସେ ସ୍ୱୟଂ ବିଷ୍ଣୁଙ୍କର ଘରଣୀ, ଜଗନ୍ନାଥ ତାଙ୍କ ଅବତାର ଜଗନ୍ନାଥଙ୍କ ଏଠି ଘରଣୀ, ଏବଂ ଏପଟେ ଭକ୍ତମାନେ ଯେହେତୁ ଆସୁଛନ୍ତି ଏ କ୍ଷେତ୍ରର ଶ୍ରୀ ବୃଦ୍ଧି ହୋଇଥାଏ, ଶ୍ରୀ ମନ୍ଦିର ଇଏ ମହାପ୍ରଭୁଙ୍କର ଅଧିଷ୍ଠାନ, ଶ୍ରୀ ମଧ୍ୟ ନିଜେ ରୁହନ୍ତି ମହାଲକ୍ଷ୍ମୀ, ଏବଂ ସେପଟେ ଏଠି ଯାହା ବି ଥାଏ ସବୁଥିରେ ଶ୍ରୀ ଲାଗିଯାଏ, ଇଏ ବଡ଼ ଦାଣ୍ଡ ବି ଶ୍ରୀଯୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ମହୋଦଧି ଏଠି ଯିଏ ଏଠି ସାଧାରଣ ସାଗରଟିଏ ଯେଉଁ ରହିଲେ ସିଏ ସାଧାରଣ ହେଇକି ନୁହେଁ, ସିଏ ମହୋଦଧି ହେଇଯାଏ, ଏଠି ଦାଣ୍ଡ ବଡ଼ ଦାଣ୍ଡ ହେଇଯାଏ, ଏଠି ମନ୍ଦିର ଶ୍ରୀ ମନ୍ଦିର ହେଇଯାଏ, ନିଶ୍ଚିତ ଭାବରେ ଭାବର ଇଏ ସହରରେ ଭାବର ଠାକୁରଙ୍କ ପାଇଁକି ଭକ୍ତମାନଙ୍କର ଯେଉଁ ଭାବ, ନିଶ୍ଚିତ ଭାବରେ ଏଇଠି ଏଇ ହେଲା ଏଇ ପୀଠର ମହିମା। ଏଠି ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଯେତେବେଳେ ଚାରିଧାମ କରିକି ଭକ୍ତ ଶ୍ରଦ୍ଧାଳୁମାନେ ଫେରନ୍ତି, ମାନେ ପୁରୀକୁ ବାଛନ୍ତି ଯେ ଏଇଠାରେ ହିଁ ମୁଖ୍ୟ ପ୍ରାପ୍ତିର ମାର୍ଗ, ଏବଂ କେବଳ ଇଏ ଭକ୍ତମାନେ ନୁହନ୍ତି, କାହିଁ କେଉଁ କାଳରୁ ରହିଛି ଇଏ ଯେଉଁ ପ୍ରକ୍ରିୟା, ବା ଇଏ ଯେଉଁ ମହାପ୍ରଭୁଙ୍କ ପାଖକୁ ଆସିବା, ଶ୍ରୀକ୍ଷେତ୍ରରେ ଆସିକି ଶେଷ ଜୀବନ କାଟିବା, ଅନେକ ଧର୍ମୀୟ ଗୁରୁମାନେ ମଧ୍ୟ ଆସିକି ଏଠି ଶେଷ ଜୀବନ କାଟିଛନ୍ତି, ଯାହାଙ୍କର ସବୁ ପ୍ରତୀକ ସବୁ ମଠ ବାଡ଼ି ସବୁ ପୁରୀରେ ଦେଖିବାକୁ ମିଳେ, ନିଶ୍ଚିତ ଭାବରେ ବା ଯାହାଙ୍କର ସ୍ମୃତିଚିହ୍ନର ମଠ ବାଡ଼ି ସବୁ
ए पुरी देखा मिले ये हूँ से भक्त मानक से भावाबेग आप देखिपे अनेक भक्त श्रद्धा आम प्रतिक्रिया नहींचे आउ टे प्रतिक्रिया नहीं जावा जेहेतु द्वार फिटा एपर्तंत भर छो आसी ना रही अपेक्षा तेना आउ टे नहीं जावा प्रतिक्रिया जो मैंने रही भैया कहाँ से आए थे जगतसिंहपुर से आए थे जगतसिंहपुर दर्शन के लिए अंदर जाएंगे क्या मन में बहुत खुश है पहले दर्शन करेगा ना प्रथम हमें आज प्रथम दर्शन कर बहुत खुश है जो दर्शन करती कमी भाव में अनुभव रही था कमी भाव में आनंद रही प्रभु लीला आखिर लुह धरी जीव दर्शन एमती किसी जहाँ रही जहाँ महाप्रभु सहित आपणकर जो डोर थी जहाँ को कहती महाप्रभु किसी चमत्कार करेंगे निश्चित प्रभु जगन्नाथ करोड़ खंड माड़ा बहुत आनंद मिले जगन्नाथ आखिर लुह धराधर बही पड़े बहुत आनंद बहुत आनंद जय जगन्नाथ बा भी ओडिया ओडिया बुझंती एत शीतर महाप्रभु दर्शन पलि आसुचे बयस केमती कौन शक्ति केमती बहुत खुशी बहुत खुशी आसु दु तीन दिन है आसिक रही बहुत खुशी लगुच अबड़ा खाई मंदिर बुलू बहुत आम खुशी लगुच समुद्र कूल गाधे गाधे जय जगन्नाथ।